ଆସିଲା ଚାଷୀଙ୍କ ପାଇଁ ଖୁସି ଖବର। ଆପଣଙ୍କ ଖାତାକୁ ଆସିବାକୁ ଯାଉଛି ସିଏମ୍ କିଷାନ ବାବଦର ଆଉ 2000 ଟଙ୍କା। ଆପଣ ଜାଣିଛନ୍ତି, ପୂର୍ବରୁ କାଳିଆ ଯୋଜନା ଥିବାବେଳେ ନୂଆ ସରକାର ଏହାକୁ ଏବେ ସିଏମ୍ କିଷାନ ଆରମ୍ଭ କରିଛନ୍ତି, ଯେଉଁଥିରେ ବାର୍ଷିକ ଦୁଇଟି କିସ୍ତିରେ 2 2000, 4000 ଟଙ୍କା ବଣ୍ଟନ କରାଯାଇଥାଏ। ତେବେ ଯଦି ଆପଣ ବି ଜଣେ ସିଏମ୍ କିଷାନର ହିତାଧିକାରୀ ହୋଇଥିବେ, ଆପଣଙ୍କ ପାଇଁ ଖୁସି ଖବର। ଆସିବାକୁ ଯାଉଛି ଆପଣଙ୍କ ଖାତାରେ ଆଉ 2000 ଟଙ୍କା। ଆସନ୍ତୁ ଭିଡିଓରେ ଜାଣିବା। ତା ପୂର୍ବରୁ ଭିଡିଓ ଗୋଟେ ଲାଇକ୍ କରିବେ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣ ଚାହିଁଲେ ଏହାର ଲିଷ୍ଟ ଦେଖିପାରିବେ। ଲିଷ୍ଟ ଦେଖିବା ପାଇଁ ହେଲେ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଯାଇ ମଧ୍ୟ ଚେକ୍ କରିପାରିବେ, ଯାହାକି ସିଏମ୍ କିଷାନରେ ଆଉ ଏକ କିସ୍ତିର 2000 ଟଙ୍କା ଖୁବ୍ ଶୀଘ୍ର ଆପଣଙ୍କ ଖାତାକୁ ଆସିବାକୁ ଯାଉଛି। ତେବେ ଆପଣ ଜାଣିଥିବେ, ଏବେ ରିସେଣ୍ଟଲି ପୋର୍ଟାଲ ଚାଲୁଥିଲା। ଯେଉଁ ହିତାଧିକାରୀ ଏଥିରେ ସାମିଲ ହୋଇନଥିଲେ, ତ ସେମାନେ ମଧ୍ୟ ନୂତନ ଆବେଦନ କରିଛନ୍ତି, ଯାହାକି ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ର ଭିଜିଟ୍ କରି ଆବେଦନ କରିପାରିବେ। ହେଲେ ଯଦି ଆପଣଙ୍କର ମଧ୍ୟ ଲିଷ୍ଟରେ ନାମ ଅଛି, ତେବେ ଜାଣି ରଖନ୍ତୁ, ଆପଣଙ୍କୁ ଏଥିରେ ଇ କେୱାଇସି କରାଇ ନେବା ଜରୁରୀ। ଯେଉଁମାନେ ଇ କେୱାଇସି କରିନଥିବେ, ସରକାର ଟଙ୍କା ପଠାଇଲେ ବି ସେମାନଙ୍କ ଖାତାରେ ଜମା ହେବ ନାହିଁ। ତେଣୁକରି ଆପଣଙ୍କର ନାମ ଅଛି କି ନାହିଁ ଦେଖିଦିଅନ୍ତୁ। ଆଉ ଯାହାକୁ ମଧ୍ୟ ଟଙ୍କା ମିଳୁଥିବ, ତେବେ ଇ କେୱାଇସି ଥରେ ଯାଞ୍ଚ କରିଦିଅନ୍ତୁ, ଯାହାକି ଆପଣଙ୍କୁ ଆସିବାକୁ ଯାଉଛି ଆଉ ଏକ କିସ୍ତିର 2000 ଟଙ୍କା। ତେବେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏ ସ୍କିମ୍ ଜରିଆରେ ସାମିଲ ହୋଇନାହାନ୍ତି, ଅର୍ଥାତ୍ ନୂତନ ଆବେଦନ କରିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଜାଣି ରଖନ୍ତୁ, ଖୁବ୍ ଶୀଘ୍ର ପୁଣି ମଧ୍ୟ ଏହାର ପୋର୍ଟାଲ ରିଓପନ୍ ହେବାକୁ ଯାଉଛି, ଯାହାକି ଆପଣମାନେ ଏହି ସ୍କିମ୍ ଜରିଆରେ ଆବେଦନ କରିପାରିବେ। ହେଲେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରଥମେ ଆପଣଙ୍କୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଅର୍ଥାତ୍ ଯଦି ଆପଣ ଜଣେ ଚାଷୀ ଭାବରେ ଆପଣଙ୍କୁ ପଞ୍ଜୀକରଣ କରିବା ପରେ, ତାପରେ ମଧ୍ୟ ସିଏମ୍ କିଷାନରେ ଆବେଦନ କଲେ ଆପଣଙ୍କର ଆପ୍ରୁଭ୍ ହେବ ଆଉ ଆପଣମାନେ ମଧ୍ୟ ଆସିବାକୁ ଥିବା 2000 ଟଙ୍କା ପାଇପାରିବେ। ଅର୍ଥାତ୍ ବର୍ଷକୁ 4000 ଆପଣ ପାଇପାରିବେ ସିଏମ୍ କିଷାନ ଯୋଜନାରେ। ତେବେ ଲିଷ୍ଟ ଦେଖିବା ପାଇଁ ହେଲେ ଲିଙ୍କ ଅଛି ଡେସ୍କ୍ରିପସନରେ, ଚେକ୍ କରନ୍ତୁ।